ଏମାନେ ସବୁ ଆର ପଟକି ଯିବେ ଚାହେ ତା ଥାଉ ବସ ତା ଆଜି ଅକା ସାଙ୍ଗେ କଥା ହୁଏ ଟିକେ ଏବେ ଇଏ ଭାଇ ସେ ଧର କେମିତି କରି ତମେ ଆସିଲ ତାକୁ ଚାବି ନୁଆ ଚାବି ଆଣି ଚାବି ଆଣିଲା ଇଏ ଶୁଣ ତ ନାଇଁ ତ ଏଇଟା ଫରେ ଡିପାର୍ଟମେଣ୍ଟ ହଁ ହଉ ହେଇଗଲା ଆସରି ଆସରି ବୁଲିକି ତ ଆସିଲ ବୁଲିକି ତ ଆସିଲ କ'ଣ ହଁ ସେଇଠି କ'ଣ କରିବ ମାଛ ଧରିବ ଟିକେ କି ହଁ।